ସୁବ୍ରତ ବାଗଚି କିଏ? ମୁଁ ଗଲି ଗୋଟେ କଥା କହୁଛି, ଗୋ କିସ୍ ଦ ୱାର୍ଲ୍ଡ। ଏ ବହିଟାକୁ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ସୁବ୍ରତ ବାଗଚି। ଗୋ କିସ୍ ଦ ୱାର୍ଲ୍ଡ ଏ ବହିଟା ହେଉଛି ଗୋଟେ ଇନ୍ସପିରେସନ୍ ଫର୍ ଦ ୟଙ୍ଗ ପ୍ରଫେସନାଲ୍ ଅବାଉଟ୍ ଦ ଲାଇଫ୍ ଲେସନ୍ସ। ଏ ବହିଟାକୁ ଯଦି ଆପଣ ପଢ଼ିବେ ସୁବ୍ରତ ବାଗଚିଙ୍କର ଜୀବନୀ ବାବଦରେ ଜାଣିଯିବେ। ନିଜ ଜୀବନକୁ ଆଧାର କରି ସେ ବିଭିନ୍ନ ପ୍ରକାର ଉପାୟ ବତେଇଛନ୍ତି ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ। ଆଉ ଏଇ ବହିଟା ଦିଲ୍ଲୀ ୟୁନିଭର୍ସିଟି ତଥା ବିଭିନ୍ନ କଲେଜରେ ପିଲାଙ୍କୁ ଗ୍ରାଜୁଏଟ୍ ପିଲାମାନଙ୍କୁ ପଢ଼ା ହେଉଛି। ନମସ୍କାର, ସୁବ୍ରତ ବାଗଚି। ଆଜି ଓଡ଼ିଶାର ଏମିତି କେଉଁ ଲୋକ ନଥିବ ଘରେ, କେଉଁ ଜାଗାରେ ନଥିବ, କେଉଁ ଟାଉନରେ ନଥିବ, କେଉଁ ଗାଁରେ ବି ନଥିବ, ଯିଏକି ସୁବ୍ରତ ବାଗଚିଙ୍କର ନାଁ ଜାଣିନଥିବ। କିନ୍ତୁ ଗତ କିଛି ଦିନ ତଳେ ସୁବ୍ରତ ବାଗଚି ସମ୍ପୂର୍ଣ୍ଣ ଅନ୍ନୋନ୍ ଥିଲେ ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶାରେ। ଯଦିଓ ସେ ସାଧାରଣ ଲୋକଙ୍କ ପାଖରେ ଅନ୍ନୋନ୍ ଥିଲେ, କିନ୍ତୁ ସମଗ୍ର ବିଶ୍ୱରେ ସେ ବହୁତ ପରିଚିତ ଥିଲେ। ଆଉ ଓଡ଼ିଶାରେ ବି ଯେଉଁମାନେ ଆଇଟି ପଢ଼ୁଥିଲେ, କୌଣସି ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀରେ ପଢ଼ିଥିଲେ କିମ୍ବା ଏଣ୍ଟରପ୍ରେନର ହେଉଥିଲେ, ସେମାନେ ସମସ୍ତେ ସୁବ୍ରତ ବାଗଚିକୁ ଜାଣିଥିଲେ। ଆଉ ସୁବ୍ରତ ବାଗଚି ତାଙ୍କ ପାଇଁ ଏକ ଆଦର୍ଶ। ସୁବ୍ରତ ବାଗଚି କିଏ? ଆପଣଙ୍କ ମନ ଭିତରେ ବହୁତ ଉଙ୍କି ମାରୁଥିବ ପ୍ରଶ୍ନ, ଏ ସୁବ୍ରତ ବାଗଚି କିଏ? କେଉଁଠୁ ଆସିଲେ ସୁବ୍ରତ ବାଗଚି? ହଠାତ୍ ସେ କେମିତି ଏତେ ସୁନ୍ଦର ଭାବରେ ଆମର ଏଇ କ୍ରାଇସିସ୍ ସମୟରେ ସେ ଏତେ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିପାରୁଛନ୍ତି? ତାଙ୍କର କହିବାର ବାକ୍ଚାତୁରୀ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ସେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଆଜିର ଏଇ କମ୍ପ୍ଲିକେଟେଡ୍ ଟାଇମ୍ରେ କେତେ କଡ଼ା କଡ଼ା ନିଷ୍ପତ୍ତି ଆମର ଗଭର୍ଣ୍ଣମେଣ୍ଟ ନେଇଛି ଆପଣ ଜାଣିପାରୁଥିବେ। ଆମେ 7-8 ଦିନ 10 ଦିନ ହେଲାଣି ଘରେ ଭିତରେ ଅଛୁ, ତଥାପି ଆମ ମନ ଭିତରେ କୌଣସି ପ୍ରକାର ଦ୍ୱେଷ ନାହିଁ କିମ୍ବା ଆମର କୌଣସି ବିରକ୍ତ ଭାବ ନାହିଁ। ଆମେ ଜାଣୁଛୁ ସରକାର ଯାହା କରୁଛି ଆମ ପାଇଁ ଭଲ କରୁଛି। ତାକୁ ଜଣାଉଛନ୍ତି କିଏ? ଏଇ ସୁବ୍ରତ ବାଗଚି। କେତେ ସୁନ୍ଦର ଭାବରେ ସେ ଆମକୁ ଜଣାଉଛନ୍ତି, ଆମକୁ କୌଣସି ଜିନିଷ ଲୁଚଉ ନାହାନ୍ତି, ଷ୍ଟ୍ରଙ୍ଗଲି ରଖୁଛନ୍ତି, ସବୁ ଜିନିଷକୁ ଇନଫର୍ମ କରୁଛନ୍ତି, ତଥାପି ଆମ ଭିତରେ କନଫିଡେନ୍ସ ବଢି ଚାଲିଛି। ତା ସମ୍ଭବ ହେଇପାରିଛି ଆମର ଏଇ ସୁବ୍ରତ ବାଗଚିଙ୍କ ପାଇଁ, ନହେଲେ ଗଭର୍ଣ୍ଣମେଣ୍ଟ ଯାହା କରୁଛି ସବୁ ନୋଟିଫିକେସନ ଆଗରୁ ବି ଆସୁଥିଲା, ସବୁ କିଛି ହଉଥିଲା, କିନ୍ତୁ ଏଡ଼େ ସୁନ୍ଦର ଭାବରେ ଆମର ଓଡ଼ିଶାର ଜନସାଧାରଣ ଯୋଉ ଏଇ ଜିନିଷ ଗୁଡାକ ମାନୁଛନ୍ତି, ତାର ପଛରେ ରହୁଛି ସୁବ୍ରତ ବାଗଚିଙ୍କର ଏଇ ଇନ୍ସପାଇରେସନ୍ କାପାସିଟି। ଏ ସୁବ୍ରତ ବାଗଚି କିଏ? ମୁଁ ଆପଣଙ୍କୁ ଜଣାଉଛି ସୁବ୍ରତ ବାଗଚି କିଏ। ସୁବ୍ରତ ବାଗଚିଙ୍କୁ କିଏ କହିବା ପୂର୍ବରୁ ମୁଁ ଜଷ୍ଟ ଏତିକି କହୁଛି, ସିଏ ହେଉଛନ୍ତି ଏମିତିଆ ଜଣେ ଲୋକ ଯିଏକି 20,000 ଲୋକଙ୍କୁ ଚାକିରି ଦେଇଛନ୍ତି, ଉପାର୍ଜନର କ୍ଷମତା ଦେଇଛନ୍ତି। କେଉଁଠି ଦେଇଛନ୍ତି? ତାଙ୍କ ନିଜ ଇଷ୍ଟାବ୍ଲିଶ କରିଥିବା କମ୍ପାନୀରେ। ତା ଛଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ ତରଫରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରି ଅଣାଯାଇଥିଲା। କାହିଁକି ଅଣାଯାଇଥିଲା? ନା, ଯେ ଆମର ଓଡ଼ିଶାରେ ଯେଉଁ ପିଲାମାନେ ପାଠ ମଝିରୁ ଛାଡ଼ି ଦେଇଛନ୍ତି, ଅଧାରୁ ବନ୍ଦ କରିଦେଇଛନ୍ତି, ସେମାନଙ୍କୁ କେମିତି ଉପାର୍ଜନ କ୍ଷମ କରାଇବା ପାଇଁ ସେ ତାଙ୍କର ଗାଇଡ଼ଲାଇନ୍ସରେ ସେ କାମ ଆରମ୍ଭ କରିଥିଲେ। ତାଙ୍କୁ ସୁବ୍ରତ ବାଗଚିଙ୍କ ବାବଦରେ ଆସନ୍ତୁ ଜାଣିବା, ଆଉ ଜାଣିବା ଆଉ ନିଜକୁ ଷ୍ଟ୍ରଙ୍ଗ କରିବା। ଏ ସୁବ୍ରତ ବାଗଚି ଆମର ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଜିର ଦିନରେ ଏକ ଆଶାର ପ୍ରତୀକ। ସୁବ୍ରତ ବାଗଚିଙ୍କ ବାବଦରେ ୱିକିପେଡ଼ିଆ କ'ଣ ଲେଖିଛି ଦେଖନ୍ତୁ। ସୁବ୍ରତ ବାଗଚି ବର୍ନ ଅନ୍ 31 May 1957। ଇଜ୍ ଏନ୍ ଇଣ୍ଡିଆନ୍ ଏଣ୍ଟରପ୍ରିନର ଆଣ୍ଡ ବିଜନେସ୍ ଲିଡର। ହି ଇଜ୍ ଦ କୋ ଫାଇଣ୍ଡର ଅଫ୍ ମାଇଣ୍ଡ୍ ଟ୍ରି ଆଣ୍ଡ ବିଜନେସ୍ ଆଥର, ମାନେ ବିଜନେସ୍ ଆଥର ମାଇଣ୍ଡ୍ ଟ୍ରିର ସେ କୋ ଫାଇଣ୍ଡର। ମାଇଣ୍ଡ୍ ଟ୍ରି କମ୍ପାନୀ ବାବଦରେ ଆପଣ ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାଇଣ୍ଡ୍ ଟ୍ରି କମ୍ପାନୀ ଯେଉଁଟାକି ବାଙ୍ଗାଲୋରରେ ଅଛି, ତାର ସେ କୋ ଫାଉଣ୍ଡର ଥିଲେ। ଆଉ ଯେଉଁ ମାଇଣ୍ଡ୍ ଟ୍ରି କମ୍ପାନୀରେ ପ୍ରାୟ 20,000 ଲୋକ ଜବ୍ କରୁଛନ୍ତି, ଆମର ଓଡ଼ିଶାର ବହୁତ ପିଲା ସେଥିରେ ଜବ୍ କରୁଛନ୍ତି, ବହୁତ ବହୁତ ପିଲା ଆଇଟିର ପିଲାମାନେ ଜବ୍ କରୁଛନ୍ତି। ବାଗଚି ୱାଜ୍ ବର୍ନ ଟୁ ମାଖନ ଗୋପାଲ ବାଗଚି ଆଣ୍ଡ ଲବନ୍ୟ ପ୍ରଭା ବାଗଚି ଇନ୍ ପାଟନାଗଡ଼। ପାଟନାଗଡ଼ ହେଉଛି ତାଙ୍କ ଘର।
ଆଉ ପାଟନାଗଡ଼ ଆମର ଜାଣିଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଓଡ଼ିଶାରେ ଅଛି। ଆଉ ତାଙ୍କ ବାପା ଥିଲେ ଜୁନିୟର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟ ଥିଲେ କୁହାଯାଉଛି। ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେ କାମ କରୁଥିଲେ, କୋରାପୁଟରେ ଥିଲେ। ଆଉ ସେ ଓଡ଼ିଶାର ବିଭିନ୍ନ ଜାଗାରେ ସେ ଚାକିରି କରିଛନ୍ତି। ତାଙ୍କ ବାପା ତାଙ୍କ ବାପାଙ୍କ ସାଙ୍ଗରେ ସେ ବହୁତ ବଡ଼ ବୁଲିଛନ୍ତି। ଆଉ ତାଙ୍କର ଏଇ ଲାଇଫ୍ ହିଷ୍ଟ୍ରି ଉପରେ ସେ ଗୋଟେ ବହି ଲେଖିଛନ୍ତି, ଗୋ କିସ୍ ଦ ୱାର୍ଲ୍ଡ। ଆପଣ ତାକୁ ଆମାଜନରୁ କିଣିପାରିବେ। ଆଉ ଦିଲ୍ଲୀର ୟୁନିଭର୍ସିଟିରେ BA କ୍ଲାସ୍ରେ ତାଙ୍କର ଏଇ ବହିଟାକୁ ପଢା ହେଉଛି, ଗୋ କିସ୍ ଦ ୱାର୍ଲ୍ଡ। ସେ କୌଣସି ITର ଷ୍ଟୁଡେଣ୍ଟ ନଥିଲେ। ଉତ୍କଳ ୟୁନିଭର୍ସିଟିରେ ସେ ପଲିଟିକାଲ୍ ସାଇନ୍ସ PG କରିଥିଲେ 1974। ସେ ଆମର ଉତ୍କଳ ୟୁନିଭର୍ସିଟିରେ 1974 ପଲିଟିକାଲ୍ ସାଇନ୍ସରେ PG କରିଛନ୍ତି। ଆଉ NCCର କ୍ୟାଡେଟ୍ ହିସାବରେ ସେ ରିପବ୍ଲିକ୍ ଡେ ପ୍ୟାରେଡ୍ ଦିଲ୍ଲୀରେ ସେ ଆୱାର୍ଡ ବି ପାଇଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କ ପାଖରୁ। ସେ PG କଲା ପରେ 1976 ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଗୋଟେ କ୍ଲର୍କ ହିସାବରେ କାମ ଆରମ୍ଭ କରିଥିଲେ। ତାପରେ ସେ ମ୍ୟାନେଜମେଣ୍ଟ ଟ୍ରେନିଂ ନେଇଛନ୍ତି 1977। ୱିପ୍ରୋ କମ୍ପାନୀରେ ବି ସେ କାମ କରିଥିଲେ। ତାପରେ ସେ ଆରମ୍ଭ କଲେ ଗୋଟେ କମ୍ପାନୀ, କୋ ଫାଉଣ୍ଡର ହିସାବରେ ମାଇଣ୍ଡଟ୍ରି। 1999 ମାଇଣ୍ଡଟ୍ରିର କୋ ଫାଉଣ୍ଡର ହିସାବରେ ତାକୁ ସେ କାମ ଆରମ୍ଭ କଲେ। ତାଙ୍କର ଗୋଟେ ଏଣ୍ଟରପ୍ରିନର ହିସାବରେ କାମ କଲେ। ମାଇଣ୍ଡଟ୍ରି ବର୍ତ୍ତମାନ ହେଉଛି 1 ବିଲିୟନ୍ କମ୍ପାନୀ, ଗ୍ଲୋବାଲ୍ IT କମ୍ପାନୀ, ଯାହାର କି 20,000 ଉପରେ ତାର ଏମ୍ପ୍ଲୟି ଅଛନ୍ତି। ଆଉ ଏଇଟା ହେଉଛି ଲିଷ୍ଟେଡ୍ ହେଇଛି ଷ୍ଟକ୍ ଏକ୍ସଚେଞ୍ଜ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ସବୁଆଡ଼େ ତାକୁ ଲିଷ୍ଟେଡ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପେଶାଲ୍ ରିକ୍ୱେଷ୍ଟରେ ସେ ଆସିକି ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟର କାମ ବୁଝୁଥିଲେ। ଆଉ ଆଜିର ଯେ ଯେଉଁ ଦୁର୍ଦିନ ଅଛି, ଆମର ଯେଉଁ ମାନସିକ ଅବସ୍ଥା ଅଛି କରୋନାକୁ ନେଇକିରି, ଯେତେବେଳେ ଏଇଟା ଗୋଟେ ତ ଫିଜିକାଲ୍ କଣ୍ଡିସନ୍ ଆମର ରହୁଛି, ଲୋକ ଜାଣୁନାହାନ୍ତି, ତାପରେ କରୋନାର ଭାଇରସର କିଛି ଟ୍ରିଟମେଣ୍ଟ ନାହିଁ, ସାରା ବିଶ୍ୱର ପ୍ରତ୍ୟେକ କଣ୍ଟ୍ରି ଆଫେକ୍ଟ ହେଇଛନ୍ତି। ସେଇ ଟାଇମ୍ରେ ସୁବ୍ରତ ବାଗ୍ଚି ଓଡ଼ିଶାର ମଙ୍ଗ ଧରିଛନ୍ତି, ଲୋକଙ୍କୁ ବୁଝେଇବା ପାଇଁ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଗୁଡ଼ାକୁ କ୍ୟାରି ଆଉଟ୍ କରିବା ପାଇଁ। ଆଉ ସେ ଯେଉଁ ଉପାୟରେ କହୁଛନ୍ତି, ଯେଡ଼େ ସୁନ୍ଦର କଥା କହୁଛନ୍ତି, ଆମ ସମସ୍ତଙ୍କ ଭିତରେ ଆଶା ପୁରା ସଞ୍ଚାର ହେଇଛି। ଆପଣ ଏଥିରୁ ତାଙ୍କର ସବୁଦିନ ତାଙ୍କର ଆପଣ ବ୍ରିଫିଂ ଶୁଣୁଥିବେ, ସେ ଯେଉଁ ଯେଉଁ କଥା ଗୁଡ଼ାକ କହିଦେଇ ଯାଉଛନ୍ତି, ଯେଡ଼େ କଡ଼ା କଡ଼ା କଥା ଗୁଡ଼ାକୁ କେଡ଼େ ସୁନ୍ଦର ଭାବରେ ସେ କହୁଛନ୍ତି, ତାକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ସେ କେତେ ଟ୍ୟାଲେଣ୍ଟେଡ୍ ଲୋକ। ଚେୟାରମ୍ୟାନ୍ ସେ ତ ପୁରା ଫୁଲ୍, ଚିଫ୍ ମିନିଷ୍ଟରଙ୍କର ଆମର ରିକ୍ୱେଷ୍ଟରେ ସେ ପୁରା ଫୁଲ୍ ଟାଇମ୍ ଚେୟାରମ୍ୟାନ୍ ହେଲେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର। ଆଉ ତାଙ୍କର ଆନୁଆଲ୍ ସାଲାରି କେତେ ନେଲେ ଜାଣିଛନ୍ତି, ଏଇ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ଅଥରିଟିର ଯେଉଁ ଯେଉଁ ଫୁଲ୍ ଟାଇମ୍ ଚେୟାରମ୍ୟାନ୍ ମାନେ ପୁରା ସମ୍ପୂର୍ଣ୍ଣ ରୂପେ କାମ କରିବା ପାଇଁ ପୁରା ମାନେ ନିଜକୁ ସମର୍ପଣ କରିଦେଲେ। ଆଉ ଦରମା କେତେ ନେଉଛନ୍ତି ମାସକୁ, ବର୍ଷକୁ ଜାଣିଛନ୍ତି, ଗୋଟାଏ ଟଙ୍କା, ମାତ୍ର ଗୋଟାଏ ଟଙ୍କା ଓଡ଼ିଶା ସରକାରଠୁ ସେ ମାତ୍ର ଗୋଟାଏ ଟଙ୍କା ନେଇକିରି ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ହିସାବରେ ସେ କାମ କରୁଛନ୍ତି। ତ ଏଇ ଟାଇପ୍ର ଗୋଟେ ଲୋକ ଆମ ଓଡ଼ିଶାର, ଯିଏକି ସାରା ବିଶ୍ୱରେ ନାଁ କମେଇଛନ୍ତି, ଆଉ ଆଜିର ଦିନରେ, ଆଜିର ଯେଉଁ ଦୁର୍ଦିନ ଅଛି, ଆମମାନଙ୍କ ଭିତରେ ଆଶାର ସଞ୍ଚାର କରିଛନ୍ତି। ସେଥିପାଇଁ ଆମେମାନେ ନିଶ୍ଚୟ ଗର୍ବ ଅନୁଭବ କରିବା, ଭାଗ୍ୟବାନ ବୋଲି ନିଜକୁ ଅନୁମାନ କରିବା। ଏଇ ଟାଇପ୍ର ଏଇ ଟାଇମ୍ର ଦୁର୍ଦିନରେ ସୁବ୍ରତ ବାଗ୍ଚିଙ୍କ ଭଳିଆ ଲୋକଙ୍କୁ ଯଦି ଚାର୍ଜ ଦିଆହେଇଛି, ଆଉ ଯେଉଁଟାକି ସାରା ପୃଥିବୀର ଲୋକ, କମ୍ପାନୀ ଯେତେ କଣ୍ଟ୍ରି ଅଛନ୍ତି, ଯାହା ଅଛନ୍ତି, ସେମାନେ ଯେତେବେଳେ ବହୁତ ବ୍ୟତିବ୍ୟସ୍ତ ହେଇକିରି ଅଛନ୍ତି, ଆମର ଓଡ଼ିଶାର ଓଡ଼ିଶାରେ ସୁବ୍ରତ ବାଗ୍ଚି ଯେଉଁ ମଙ୍ଗ ଧରିଛନ୍ତି, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶାର ପବ୍ଲିକ ତରଫରୁ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ଆଉ ଆମେ ଆଶା କରୁଛୁ ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଇନ୍ସପାଇରେସନରେ ଆମର ଓଡ଼ିଆ ଲୋକମାନେ ଏକଦମ ଷ୍ଟ୍ରଙ୍ଗ ହେବେ, ଆଉ ଏ କରୋନାକୁ ଭଲ ରୂପେ ମୁକାବିଲା କରିବେ। ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଯାହା ଷ୍ଟେପ୍ ନେଇଛି, ସେଗୁଡ଼ାକ ସବୁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ସେଗୁଡ଼ାକ ସବୁ ଟେଲିକାଷ୍ଟ ହେଇଛି। ଯେମିତିକି କୋଭିଡ୍ ହସ୍ପିଟାଲ କରିବା, ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ କରିବା, ବ୍ଲକିଂ କରିବା, ସଟ୍ଡାଉନ୍ କରିବା, ଲକ୍ଡାଉନ୍ କରିବା, ଲୋକଙ୍କୁ ବୁଝେଇବା। ଆପଣ ମାର୍କ କରିଥିବେ ବର୍ତ୍ତମାନ ସାରା ଭାରତରେ ସବୁଆଡ଼େ ଗଣ୍ଡଗୋଳ ଚାଲିଛି, କେଉଁଠି ପୋଲିସକୁ କିଏ ବାଡ଼େଇ ପକେଇଲାଣି, ପୋଲିସକୁ କ'ଣ କରିପକେଇଲାଣି, କିନ୍ତୁ ଓଡ଼ିଶାରେ ସେସବୁ କିଛି ଜିନିଷ ନାହିଁ। ଓଡ଼ିଶାରେ ଲୋକମାନେ ଏକଦମ ଶାନ୍ତି ଶୃଙ୍ଖଳାରେ ଅଛନ୍ତି। ଆପଣ ମାଲ୍ କରିବେ ଗାଁ ଅପେକ୍ଷା, ଟାଉନ୍ ଅପେକ୍ଷା ଗାଁ ମାନଙ୍କରେ ଲୋକ ଆହୁରି କନସିୟସ୍ ଅଛନ୍ତି, ସେମାନେ ନିଜ ଗାଁକୁ ନିଜେ ଜଗିଛନ୍ତି। ଆଉ
ଏଇ ସମୟରେ ସୁବ୍ରତ ବାଗ୍‌ଚିଙ୍କର ଯୋଉ ଇନ୍ସପାଇରେସନ ଯୋଉ ଅଛି, ଇନ୍ସପାଇରେବଲ ଯୋଉ ଭଏସ୍ ଅଛି, ସେଇଟା ବହୁତ ଯଥେଷ୍ଟ କାମ କରିଛି ଏଇଟା ମୁଁ ଭାବୁଛି, ଆପଣ ବି ଭାବୁଛି ମୁଁ, ଆପଣ ବି ଏ କଥା ନିଶ୍ଚୟ ଅନୁମାନ କରୁଥିବେ। ଆସନ୍ତୁ ଜାଣିବା ମାଇଣ୍ଡ ଟ୍ରି କମ୍ପାନୀ ଯେଉଁ, ସେଇଟା କୋ ଫାଉଣ୍ଡର ବୋଲି ମୁଁ ବାରମ୍ବାର ଆପଣଙ୍କୁ କହୁଛି ମାଇଣ୍ଡ ଟ୍ରି କମ୍ପାନୀ। ସେ ମାଇଣ୍ଡ ଟ୍ରି କମ୍ପାନୀଟା କ'ଣ, ମାଇଣ୍ଡ ଟ୍ରି କମ୍ପାନୀର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, ଯେଉଁଟାକି ସେ ଆମର ସୁବ୍ରତ ବାଗ୍‌ଚିଙ୍କୁ ଜଣେ କୋ ଫାଉଣ୍ଡର ହିସାବରେ ତାକୁ 1999 ମସିହାରେ ତାକୁ ତିଆରି କରିଥିଲେ। ନାଓ ଇଟ୍ ଇଜ୍ ଏ ଲାର୍ସନ୍ ଆଣ୍ଡ ଟର୍ବୋ ଗ୍ରୁପ୍ ଅଫ୍ କମ୍ପାନୀ, ମାନେ ଲାର୍ସନ୍ ଆଣ୍ଡ ଟର୍ବୋର ଗୋଟେ ଗ୍ରୁପ୍ର ଗୋଟେ ପାର୍ଟ ଏଇଟା, ଆଉ ଏଥିରେ ଯେଉଁଥିରେ କି ପ୍ରାୟ 20,000ରୁ ଅଧିକା ଏମ୍ପ୍ଲୟ ଅଛନ୍ତି, ଆଉ ଆନୁଆଲ ରେଭିନ୍ୟୁ ହେଉଛି 1 ବିଲିୟନ। ଆଉ ଏ କମ୍ପାନୀ ମାଇଣ୍ଡଟ୍ରି କମ୍ପାନୀ ଡିଲ୍ସ ୱିଥ୍ ଇ କମର୍ସ, ମୋବାଇଲ ଆପ୍ଲିକେସନ, କ୍ଲାଉଡ୍ କମ୍ପ୍ୟୁଟିଂ, ଡିଜିଟାଲ ଟ୍ରାନ୍ସଫରମେସନ, ଡାଟା ଆନାଲାଇଟିକ, ଏମିତି ବିଭିନ୍ନ IT ରିଲେଟେଡ଼ କାମ କରୁଛି, ଯାହାର କି ପ୍ରାୟ ବିଶ୍ୱରେ ପ୍ରାୟ 300ରୁ ଅଧିକା ଆକ୍ଟିଭ କ୍ଲାଏଣ୍ଟ ଅଛନ୍ତି, ଯେଉଁ କ୍ଲାଏଣ୍ଟ ଗୁଡ଼ାକ କି ମାନେ ବିରାଟ ବିରାଟ କମ୍ପାନୀ ମାନେ ହେବେ। ଆଉ ତାର ସାରା ପୃଥିବୀରେ ତାର 43ଟା ଅଫିସ ଅଛି, ଯେଉଁଟାକି 18ଟା କଣ୍ଟ୍ରିରେ 43ଟା ଅଫିସ ଅଛି। ମୁଁ ଏବେ ଆପଣଙ୍କୁ ଗୋଟେ ଲ କହୁଛି, ସେ ଲର ନାଁ ହେଲା ଲ ଅଫ୍ ଆଟ୍ରାକ୍ସନ୍ ବା ଭାଇବ୍ରେସନ୍ ଅଫ୍ ଥଟ୍ସ, ଆକର୍ଷଣର ନିୟମ ବା ଭାବନାର ସ୍ପନ୍ଦନ। ଏଇଟା କ'ଣ, ଏଇଟା ହେଉଛି ଗୋଟେ ଏମିତିଆ ନିୟମ ଯେଉଁଟାକି ସାଇଣ୍ଟିଫିକାଲି ପ୍ରୁଫ୍ ବି ହେଇଛି, ଆଉ 1902 ମସିହାରୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଉପରେ ଗବେଷଣା ବି ଚାଲୁ ରଖିଛନ୍ତି। ଏ ନିୟମଟା କହୁଛି ମଣିଷ ଯାହା ଭାବିପାରେ ତାହା କରିପାରେ, ଆଉ ଯାହା କରିପାରେ ତାହା ହିଁ କେବଳ ଭାବିପାରେ। ଆପଣ ଯେମିତି ଭାବିବେ, ଯେତେବେଳେ ଭାବିବେ, ଯାହା ଭାବିବେ ତାହା ହେଇଯିବ। ଆଉ ଏଇଟାକୁ ସମସ୍ତେ ଯେତେ ସାଇଣ୍ଟିଷ୍ଟ ଆ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି ସମସ୍ତେ କହୁଛନ୍ତି ଏ କଥା ସତ, ଅର୍ଥାତ୍ ଆପଣ ଯାହା ଭାବିବେ ତାହା ହେଇଯିବ। ଆମକୁ ଭାବନା, କିନ୍ତୁ ଆମକୁ ଭାବନାଟାକୁ ଏମିତି ତିଆରି କରିବାକୁ ପଡ଼ିବ ଯାହାଫଳରେ କି ଆମେ ଖାଲି ଭଲ ଭାବିବା। ଆପଣଙ୍କୁ ମୁଁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଉଛି, ଏ ସମୟ ବେଶୀ ଦିନ ରହିବ ନାହିଁ, ଏ ସମୟ ବେଶୀ ଦିନ ରହିବ ନାହିଁ, ଆଗକୁ ଭଲ ଦିନ ଆସିବ। ଆଉ ଏଇ ଯେଉଁ ଅସୁବିଧାରେ ଆମେ ଅଛୁ, ସେ ଅସୁବିଧାରୁ ଆମେ ଏମିତି କିଛି ଜିନିଷ ଶିଖିବା ଯାହାକୁ କି ଆମେ ଆଗାମୀ ଦିନରେ ତାକୁ ଉପଯୋଗ କରିପାରିବା। ଆମେ ଏହି ସମୟରେ ଶିଖିଲେ ଶୃଙ୍ଖଳା ଶିଖିଲେ, ସଂଯମତା ଶିଖିଲେ, ଧୈର୍ଯ୍ୟ ଶିଖିଲେ, ଆଉ ବିପଦକୁ ମୁକାବିଲା କରିବାକୁ କେମିତି ହେବ ତାର ସାହସ ବି ମଧ୍ୟ ଭଗବାନ ଆମକୁ ଦେଲେ। ସୁବ୍ରତ ବାଗ୍‌ଚି ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଆମର ସବୁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ଭାଇ ଅଛନ୍ତି, ହସ୍ପିଟାଲର ଡାକ୍ତର ଭାଇମାନେ ବି ଅଛନ୍ତି, ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ବିପଦକୁ ମୁକାବିଲା କରୁଛୁ। ଆମ ଭିତରେ ଗୋଟେ ୟୁନିଟି ଦେଖାଯାଇଛି, ଏ ଏକତା ହିଁ ହେଉଛି ଆମର ବଳ। ଆକୁ ନେଇକିରି ଆଗାମୀ ଦିନରେ ଆସନ୍ତୁ ଆମେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଏ ଦିନ ବେଶୀ ଦିନ ରହିବନି, ଆଗକୁ ଭଲ ଦିନ ଆସୁଛି, ଆଉ ଆମର ପ୍ରଶାସନ ସବୁ ଚେଷ୍ଟା କରୁଛି, ସବୁ ଷ୍ଟେପ୍ ନେଉଛି, ଆଉ ଆମେ ଏଇ କରୋନା ବିପକ୍ଷରେ ଏଇ ଯୁଦ୍ଧରେ ନିଶ୍ଚୟ ବିଜୟ ଲାଭ କରିବା। ନମସ୍କାର, ଧନ୍ୟବାଦ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ପ୍ରିୟ ଭାଇ ଓ ଭଉଣୀମାନେ ନମସ୍କାର, କରୋନା ଭାଇରସ୍ ବିଷୟରେ ଆପଣମାନେ ଭଲ ଭାବରେ ଜାଣିସାରିଲେଣି। ଏହି ଭାଇରସ୍ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ୍ ଆମ ଘର ପାଖରେ ପହଞ୍ଚୁଛି, ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି, ଆମେ ଏହି ଭାଇରସ୍କୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି, ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ
ରଖୁଛି ଆପଣ ଓ ଆପଣଙ୍କ ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କ ଘର ଭିତରକୁ ପଶିପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶବ୍ଦ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କ ପରିବାର ସହ ପାଠ କରନ୍ତୁ। ନିଜ ଘରର ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଞ୍ଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।